ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତା 14 ବର୍ଷ କାଳ ବନବାସ କାଟିଛନ୍ତି। କିନ୍ତୁ ଆପଣ ଏଇଟା କ'ଣ ଜାଣିଛନ୍ତି, ଲକ୍ଷ୍ମଣ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ସୁରକ୍ଷା ପାଇଁ 14 ବର୍ଷ କାଳ ଅନିଦ୍ରା ରହିଛନ୍ତି ଏବଂ 14 ବର୍ଷ କାଳ କୌଣସି ବି ଅନ୍ନକୁ ସ୍ପର୍ଶ କରିନାହାନ୍ତି, ଉପବାସ ରହିଛନ୍ତି? ଆସନ୍ତୁ ଆଜି ଜାଣିବା। ବନବାସର ପ୍ରଥମ ଦିନ ରାତିରେ ଯେତେବେଳେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତା ବିଶ୍ରାମ କରୁଛନ୍ତି, ସେତିକି ବେଳେ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ଆହ୍ୱାନ କଲେ ଏବଂ ନିଦ୍ରା ଦେବୀଙ୍କୁ ଡାକି କହୁଛନ୍ତି, "ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ 14 ବର୍ଷ କାଳ ଶୋଇବିନି।" ଏହି କଥା ଦେଖିକି ନିଦ୍ରା ଦେବୀ କହିଲେ ଯେ ଆପଣଙ୍କ ଭାତୃପ୍ରେମ ଏବଂ ମାତା ସୀତାଙ୍କ ପ୍ରତି ଥିବା ଭଲ ପାଇବାକୁ ମୁଁ ନମସ୍କାର ଜଣାଉଛି ଏବଂ ଆପଣଙ୍କର ମନବାଞ୍ଛାକୁ ମୁଁ ନିଶ୍ଚୟ ପୂରଣ କରିବି। କିନ୍ତୁ ତା ପାଇଁକି ଆପଣଙ୍କ ବଦଳରେ ଆଉ କିଏ 14 ବର୍ଷ ଶୋଇବାକୁ ପଡ଼ିବ, ତାହେଲେ ଆପଣଙ୍କୁ ମୁଁ ଏହି ଆଶୀର୍ବାଦ ଦେଇପାରିବି। ଏହା ଶୁଣିକି ଲକ୍ଷ୍ମଣ କହିଲେ, "ତାହେଲେ ଆପଣ ଯାଆନ୍ତୁ ମୋର ପତ୍ନୀ ଉର୍ମିଳାଙ୍କ ପାଖକୁ, ତାଙ୍କୁ ସବୁ କଥା କହିବେ।" ଏହାପରେ ନିଦ୍ରା ଦେବୀ ଯାଇ ପହଞ୍ଚିଛନ୍ତି ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳାଙ୍କ ପାଖରେ ଏବଂ ତାଙ୍କୁ ସମସ୍ତ କଥା କହିଛନ୍ତି ଏବଂ ଉର୍ମିଳା ରାଜି ହୋଇଯାଇଛନ୍ତି। ଏପଟେ ଅଯୋଧ୍ୟାରେ ଉର୍ମିଳା 14 ବର୍ଷ କାଳ ନିଦ୍ରାରେ ରହିଲେ, ଯାହାଫଳରେ କି ସେପଟେ ଲକ୍ଷ୍ମଣ 14 ବର୍ଷ କାଳ ଅନିଦ୍ରା ରହି ନିଜ ଭ୍ରାତା ଏବଂ ମାତା ସୀତାଙ୍କ ପାଇଁ ସୁରକ୍ଷା ଦେଲେ। ଏହାପରେ ଯେତେବେଳେ ବନବାସ ସାରିକି ମାତା ସୀତା, ପ୍ରଭୁ ଶ୍ରୀରାମ ଏବଂ ଭ୍ରାତା ଲକ୍ଷ୍ମଣ ଅଯୋଧ୍ୟାକୁ ଫେରୁଛନ୍ତି, ସେତିକି ବେଳେ ଗୁରୁ ବଶିଷ୍ଠ ପ୍ରଭୁ ଶ୍ରୀରାମକୁ କହୁଛନ୍ତି, "ଆପଣ ଜାଣିଛନ୍ତି, ଆପଣଙ୍କ ସାନ ଭାଇ ଲକ୍ଷ୍ମଣ 14 ବର୍ଷ କାଳ କୌଣସି ବି ଅନ୍ନକୁ ସ୍ପର୍ଶ କରିନାହାନ୍ତି। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି।" ଏହା ଶୁଣିକି ପ୍ରଭୁ ଶ୍ରୀରାମ କହୁଛନ୍ତି, "ଏଇଟା ଅସମ୍ଭବ। ମୁଁ ନିଜେ ଲକ୍ଷ୍ମଣଙ୍କୁ ବାଢ଼ିକି ଦେଇଛି। ମୋରି ଆଖି ଆଗରେ ସେ ଖାଉଛନ୍ତି। ମୁଁ ନିଜେ ତାଙ୍କୁ ବାଢ଼ିକି ଦେଇଛି। ତାହେଲେ ଆପଣ ଏମିତି କିପରି କହିପାରୁଛନ୍ତି?" ଏହାପରେ ଲକ୍ଷ୍ମଣ କହୁଛନ୍ତି, "ଭ୍ରାତା, ଏଇଟା ସତ, ଆପଣ ମୋତେ ନିଜ ହାତରେ ବାଢ଼ିକି ଦେଇଛନ୍ତି। କିନ୍ତୁ ମୁଁ ମୋର ଶକ୍ତି ବଳରେ ସେ ସମସ୍ତ ଖାଦ୍ୟକୁ ମୁଁ ଅଯୋଧ୍ୟାକୁ ପଠେଇ ଦେଇଛି।" ଯେତେବେଳେ ଲକ୍ଷ୍ମଣ ଏବଂ ପ୍ରଭୁ ଶ୍ରୀରାମ ଅଯୋଧ୍ୟାର ସେଇ ଜାଗାରେ ଯାଇ ପହଞ୍ଚିଛନ୍ତି, ଦେଖିଲା ବେଳକୁ 14 ବର୍ଷର ଖାଦ୍ୟ ଗୋଟାଏ ଜାଗାରେ ସଂଗଠିତ ହୋଇ ପଡ଼ିଛି, କିନ୍ତୁ ସେଥିରେ 4 ଦିନର ଖାଦ୍ୟ କମ୍ ଅଛି। ଏହାପରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ପଚାରୁଛନ୍ତି, "ତାହେଲେ ଏଇ 4 ଦିନର ଖାଦ୍ୟ ଗଲା କୁଆଡ଼େ? ତମେ କ'ଣ ଏଇ 4 ଦିନର ଖାଦ୍ୟ ଖାଇଛ?" ଲକ୍ଷ୍ମଣ କହୁଛନ୍ତି, "ଭ୍ରାତା, ଆପଣ ମନ ପକାନ୍ତୁ। ଯେତେବେଳେ ଆମେ ଅଯୋଧ୍ୟାକୁ ପରିତ୍ୟାଗ କଲୁ, ସେହିଦିନ ଆମେ କୌଣସି ବି ଖାଦ୍ୟ ଖାଇନୁ। ଯେତେବେଳେ ଆମ ପିତା ରାଜା ଦଶରଥଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ବି ଆମେ ଉପବାସ ରହିଥିଲୁ, କିଛି ବି ଅନ୍ନ ସ୍ପର୍ଶ କରିନଥିଲୁ। ଏବଂ ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରିନେଲେ, ସେହିଦିନ ଆମେ ଉପବାସ ରହିଥିଲୁ। ଏବଂ ଯେଉଁଦିନ ଯୁଦ୍ଧ କ୍ଷେତ୍ରରେ ମୋତେ ବାଣ ବାଜିଥିଲା, ମୁଁ ମୂର୍ଚ୍ଛା ଅବସ୍ଥାରେ ପଡ଼ିଥିଲି, ସେହିଦିନ ଆମେ କୌଣସି ବି ଅନ୍ନ ସ୍ପର୍ଶ କରିନୁ ଏବଂ ସେଇ 4 ଦିନର ଖାଦ୍ୟ ଏଠି ନିଅଣ୍ଟ ପଡ଼ିଛି।" ଏସବୁ କଥା ଦେଖିକି, ଏସବୁ କଥା ଶୁଣିକି, ଏସବୁ କଥା ଜାଣିକି ପ୍ରଭୁ ଶ୍ରୀରାମଙ୍କ ଆଖିରେ ଲୁହ ଆସିଗଲା। ତାହେଲେ ଆପଣ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।